हेलो गाइज ମୁଁ ଆସିଗଲା ଗୋଟେ ପେଟିଏମ୍ अर्निंग ଆପ୍ଲିକେସନ୍ ନେଇକି। ଏଇ ଆପ୍ଲିକେସନ୍ ଆପଣ ପ୍ରତିଦିନ 15ରୁ 20 ମିନିଟ୍ କାମ କରିକି 100ରୁ 150 ଟଙ୍କା ସହଜରେ କମେଇ ପାରିବେ। ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଲିଙ୍କ୍ ଉପରେ କ୍ଲିକ୍ କରି ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ଆପ୍ଲିକେସନ୍ ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିବେ ତ ଏଇଭଳି ଇଣ୍ଟରଭ୍ୟୁ ଦେଖିବାକୁ ମିଳିବ। ଏଥିରେ ଆପଣମାନେ ପରମିଶନ୍ ମାଗିବ, ଆପଣମାନେ ଆଲାଉରେ କ୍ଲିକ୍ କରନ୍ତୁ। ତାପରେ ସାଇନ୍ ଇନ୍ ୱିଥ୍ ଗୁଗୁଲରେ କ୍ଲିକ୍ କରିବେ ତ ଆପଣ ମୋବାଇଲରେ ଥିବା ସବୁ ଜିମେଲ୍ ଆକାଉଣ୍ଟ ଖୋଲିକି ଆସିଯିବ। କୌଣସି ଏକ ଜିମେଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଠି ମୋବାଇଲ୍ ନମ୍ବର ଦେବେ। ପେଟିଏମ୍ ଆକାଉଣ୍ଟ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର ହେଇଥିବ ସେହି ମୋବାଇଲ୍ ନମ୍ବର ଦେବେ। ଦେଇସାରିଲା ପରେ ରେଫରାଲ୍ କୋଡ଼୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ସେଇ ରେଫରାଲ୍ କୋଡ଼୍ ଦେବେ। ତାପରେ ରେଜିଷ୍ଟର କ୍ଲିକ୍ କରିବେ ତ ଆପଣ ଚାଲିଯିବେ ଆପ୍ଲିକେସନ୍ର ମେନ୍ ଇଣ୍ଟରଫେସ୍କୁ। ଏଇଠି ଆପଣମାନେ ଷ୍ଟାର୍ଟରେ କ୍ଲିକ୍ କରିବେ। ଷ୍ଟାର୍ଟରେ କ୍ଲିକ୍ କରିବେ ତ ଆପଣଙ୍କ ପାଖରେ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଦେଖିପାରୁଥିବେ ମୋତେ 91ଟା ଇମ୍ପ୍ରେସନ୍, 5ଟା ଇନଷ୍ଟଲ୍, 2ଟା କ୍ଲିକ୍ ଟାସ୍କ ମିଳିଛି। ଟାସ୍କ କମ୍ପ୍ଲିଟ୍ କରିବା ନାଗି ଟ୍ୟାପ୍ ଟୁ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ ତ ଆପଣଙ୍କ ସାମନାରେ ଏକ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଏକ ଟାଇମର୍ ଚାଲିବ। ଏ ଟାଇମର୍ ସରିବା ମାତ୍ରେ ଆପଣ ଯେଉଁ ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ଏଇଭଳି ଆପଣଙ୍କୁ 91ଟା ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିବାର ଅଛି। ଦେଖିପାରୁଥିବେ ମୋ ଯେଉଁ ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ଏଇଭଳି ଆପଣଙ୍କୁ 91ଟା ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିବାର ଅଛି। ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିସାରିଲା ପରେ ଦେଖିପାରୁଥିବେ ଏଇଠି ଗୋଟେ ଆଡ଼୍ ଆସୁଛି। ଏଇଠି ଲେଖା ଆସିବ ତ କ୍ଲିକ୍ ଟାସ୍କ, ତ କ୍ଲିକ୍ ଗୋଟେ ଆଡ଼୍ ଆସିବ। ସେଇଠି ଆଡ଼୍ ଉପରେ କ୍ଲିକ୍ କରିକି ୱେବସାଇଟ୍ କିମ୍ବା ପ୍ଲେ ଷ୍ଟୋରକୁ ନେଇଯିବ। ସେଇଠି 30 ସେକେଣ୍ଡ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଆପଣମାନେ ବ୍ୟାକ୍ ଆସିଯିବେ, ଆପଣଙ୍କ କ୍ଲିକ୍ ଟାସ୍କ କମ୍ପ୍ଲିଟ୍ ହେଇଯିବ। ଏଇଭଳି ଆପଣଙ୍କୁ ଯେଉଁ ଇନଷ୍ଟଲ୍ ଟାସ୍କ ମିଳେ ତ ଆପଣ ତଳେ ଦିଆଥିବା ଆଡ଼୍ ଉପରେ କ୍ଲିକ୍ କରିବେ ତ ଆପଣଙ୍କୁ ପ୍ଲେ ଷ୍ଟୋରକୁ ନେଇଯିବ। ସେଇଠି ଆପ୍ଲିକେସନ୍ ଇନଷ୍ଟଲ୍ କରିଦେବେ ତ ଆପଣଙ୍କ ଇନଷ୍ଟଲ୍ ବାଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ଏଇଭଳି ଆପଣଙ୍କୁ ଟାସ୍କ କମ୍ପ୍ଲିଟ୍ କରିବାର ଅଛି। ଟାସ୍କ କମ୍ପ୍ଲିଟ୍ କରିବାରେ ଆପଣମାନଙ୍କୁ ପଇସା ମିଳିବ। ଟାସ୍କ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନେ ବ୍ୟାକ୍ ଆସିଯିବେ। ଉପର ଆଡ଼କୁ ଦେଖିପାରୁଥିବେ ଯେଉଁ 4 ଡଟ୍ ଅଛି, ତାପରେ କ୍ଲିକ୍ କରିବେ ତ ଆପଣମାନଙ୍କୁ ଅନେକ ଗୁଡ଼ିଏ ଅପସନ୍ ଶୋ କରିବ। ଟ୍ୟାକ୍ସ, ୱାଲେଟ୍, ରିକ୍ୱେଷ୍ଟ, ଟ୍ରାନ୍ସଫର୍, ଗ୍ରୁପ୍, ଆଲର୍ଟ, ସେୟାର, ରେଟ୍, ଲଗ୍ ଆଉଟ୍। ଟ୍ୟାକ୍ସରେ ଆପଣ ପଇସା ଅନ୍ କରିପାରିବେ। ୱାଲେଟ୍ରେ ଆପଣ ଦେଖିପାରିବେ ଆପଣଙ୍କ ବାଲାନ୍ସ କେତେ ହେଇଛି ତାହା ଶୋ କରିବ। ଦେଖିପାରୁଥିବେ ମୋ ବାଲାନ୍ସ ଶୋ କରୁଛି 6 ପଇସା। ତାପରେ ଫେଣି 4 ଡଟ୍ କ୍ଲିକ୍ କରିବେ ତ ଆପଣଙ୍କୁ ରିକ୍ୱେଷ୍ଟ ପଇସା ପେଟିଏମ୍ ନେବା ପାଇଁ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ ତ ଆପଣଙ୍କୁ ଏଇଠି ମୋବାଇଲ୍ ନମ୍ବର ଦେଇକି ଆମାଉଣ୍ଟ 7 ଟଙ୍କା ଲେଖିକି ପେଟିଏମ୍ ରିକ୍ୱେଷ୍ଟ କ୍ଲିକ୍ କରିବେ ତ ଆପଣଙ୍କୁ 24 ଘଣ୍ଟା ଭିତରେ ପେଟିଏମ୍ରେ ପଇସା ମିଳିଯିବ। ଇଏ ଗୋଟେ ଜେନ୍ୟୁଇନ୍ ଆପ୍ଲିକେସନ୍। ଏ ଆପ୍ଲିକେସନ୍ ଲଙ୍ଗ୍ ଟାଇମ୍ ପାଇଁ ଚାଲିବ। ଏ ଆପ୍ଲିକେସନ୍ ଆପଣ ଅଧିକ अर्निंग କରିପାରିବେ। ଆରେ ମାନେ ରେଫରାଲ୍ କରିକି ଅଧିକ अर्निंग କରିପାରିବେ। ରେଫରାଲ୍ କରିକି ଆପଣମାନେ ଗୋଟେ ନେଟୱାର୍କ ଟିମ୍ ବନେଇକି ମଧ୍ୟ अर्निंग କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏଇଭଳି ଲେଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।